ଆଜ୍ଞା ଆମ ସରକାରେ ବୋଧେ କ'ଣ କହିଲୁ ସେଇଟା ଉଷୋ ବିକି ଶୋଇପଡ଼ୁଛନ୍ତି ଖାଲି କଥା କହିଦେଲି କି ଆଉ କ'ଣ ଆରେ ଶୁଣୁନାହାନ୍ତି ପରା ମାନେ ସେପଟେ ଆମର ଇଏ ନେଇକି ପଳେଇଲାଣି ଆପଣ ନିଜେ ଭାବନ୍ତୁ ଆପଣ ଭାବନ୍ତୁ ଗୋଟେ ଘର ବନେଇଥିବେ ସାଇଟ୍ରେ ଯଦି କିଏ ଜମି କଥା ଛାଡ଼ନ୍ତୁ ସାଇଟ୍ରେ ଯଦି କିଏ ଘର ବନାଉଛି ଆପଣଙ୍କ ତାଙ୍କେ ଯଦି ସେ ସିମେଣ୍ଟ ଫିମେଣ୍ଟ ଯଦି ଆପଣଙ୍କର ଘର ଦିହରେ ଟିକେ ନାଗିଯାଉଛି ତାଙ୍କ ପାଇଁ ନାଲିଆ କେ ଭାଇ ତୋ ଘର କାମ ସରିଲା ପରେ ମୋ ଘର କଲର୍ କରିକି ଯିବୁ କହୁଛନ୍ତି ନା ନାଇଁ ଆଉ ଯଦି ଆପଣଙ୍କର ଯୋଉଠି ପାଣି ଗଳୁଛି ସେଠି ଯଦି କିଏ ଟିକେ ପାଚିରି ଉଠେଇଦେଲା ଚାଖଣ୍ଡେ ଜାଗା ହେଇନି ତ ତା ପାଇଁ ହଣା କଟା ଯେ ମାନେ ଅଲଗା ପ୍ରକାର ହୁଏ ନା ନାଇଁ ସେ ସରକାରୀ ଚାକିରି କରିଥିବା ବାବୁମାନଙ୍କ କଥା ବି ମୁଁ କହୁଛି ଏଇଠି ଟିକେ ଚେନ୍ନାଇ ସ୍କୋୟାର ଫୁଟ୍ ଜାଗା କାହାକୁ ଦେବେନି ଏମିତି ପାଦ ଥୋଇକି ଠିଆ ହେବା ପାଇଁ କି ଯଜ୍ଞ କରିବା ପାଇଁ ଦେବେନି ହେ ଆଉ ଏଠି ଆମ ରାଜ୍ୟରୁ ଫାଳେ ଫାଳେ ନେଇଗଲେଣି ଆଖି ନିଦ ଭାଙ୍ଗୁନି ନିଦ ଭାଙ୍ଗୁନି କେମିତି ଆଏ ସେମାନେ ରାସନ କାର୍ଡ଼ ବାଣ୍ଟୁଛନ୍ତି ଆସିକି ଆନ୍ଧ୍ରର ସରକାର ସେମାନଙ୍କୁ ଆଧାର କାର୍ଡ଼ ଦେଇଦେଲେଣି ସେମାନଙ୍କୁ ସେ ଭତ୍ତା ପଇସା ଦେଇଦେଲେଣି ସେମାନଙ୍କୁ ଜମି ପଟ୍ଟା ଦେଇଦେଲେଣି ତାଙ୍କ ଗାଁରେ ଇସୁକୁଲୁ ବନେଇଦେଲେଣି ହଁ ଏମାନେ ଜାଣିପାରୁନାହାନ୍ତି ଖରାପ କଥା ଶୋଇଛନ୍ତି ହଲେଇଲେ ଉଠିବେନି ମଲା ଯାଇଏ ସବୁ ଜାଣିଛନ୍ତି ଚେଇଁ ଶୋଇଥିବ ଯିଏ ମାଲ ତାକୁ ଉଠେଇବ କିଏ ଆଙ୍କେ ଜାଣିଶୁଣିକି ଧୀର ପଡ଼ିକି ଅଛନ୍ତି ହୁଏତ ନେଇଥିବେ ନହେଲେ ଡରୁଥିବେ ଦୁଇଟା ଭିତରୁ ଗୋଟେ କେଉଁଟା ଆଉ ବାକି ରହିଲା ଲୋକମାନଙ୍କ କଥା ଆଜ୍ଞା ଲୋକମାନଙ୍କର କିଅଣ ଯାଉଛି ନା ଓଲି ଯାଉଛି ନା ଡୋଲି ଯାଉଛି ଭାଇ ଯିଏ ଆମକୁ ପୋଷିବ ସିଏ ଆମ ସରକାର ଆଉ ଆମ ସରକାର ତ ତାଙ୍କର ସେଠି ସ୍କୁଲ ନାହିଁ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି କି ନାହିଁ ମଲେ କି ଗଲେ କି କୁଆଡ଼େ କିଅଣ କଲେ ଆଙ୍କେ କିଛି ଯାଉନି ତାଙ୍କ ସରକାର ଦେଖିଲେ ନଇ ପଡ଼ିଥିବ ଯେବେ ବିଦାୟ ମାରିବ ତେବେ ଦେଖିଲେ ଏମାନଙ୍କର ଅସୁବିଧା ପଡ଼ିଛି ଆଜ୍ଞା ମୁଁ ଟିକେ ଠିଆ ହେଇପଡ଼େ ହେଇନିଅ ରାସନ କାର୍ଡ଼ ହେଇନିଅ ଆଧାର କାର୍ଡ଼ ହେଇନିଅ ଜମି ପଟ୍ଟା ହେଇନିଅ ତମ ଇସୁକୁଲୁ ହେଇନିଅ ତମ ପାଇଁ କି ବୀମା ସବୁ ଦେଇଦେଲେ ଆଉ ଲୋକ ତାଙ୍କେ ଭୋଟ ଦେବେନି ତମକୁ ଦେବେ କିନ୍ତୁ ଏର ସବୁ ଚକ୍କରରେ ଆମ ଜମି ଖଣ୍ଡିକ ପଳାଉଛି ଆମ ରାଜ୍ୟରୁ ସେମାନେ ପଶି ପଶି ଆସିଲେଣି ତାପରେ ପଶି ପଶି ଏଠିକି ପୁଣି ପଳେଇ ଆସିବେ ଆମକୁ କାଟିକି ଖାଇଦେବେ ଆଜ୍ଞା ଏ ବାବଦରେ ଆମ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ କିଅଣ ଗପିଥିଲେ ସେଇଟା ଆମ ବିରୋଧୀ ଦଳ ନେତା ବଲବଲ କରି ଗାଇଗଲେଣି ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ ଅଙ୍ଗନବାଡି ଘର ହଉଛି ଛାତ ପଡ଼ିଆ ପର୍ଯ୍ୟନ୍ତ ଗଲେଣି ତାଙ୍କ ବିଡିଓ ତାଙ୍କ ଏଏସ୍ଆଇ ତାଙ୍କ ସରପଞ୍ଚ ଯାଇକି ତାକୁ ବନ୍ଦ କରୁଛନ୍ତି ଅଥଚ ରାଜସ୍ୱ ମନ୍ତ୍ରୀ କହୁଛି ଆମ ପାଖରେ କିଛି ଖବର ନାହିଁ ମଲା ଯା କ'ଣ କହି ମାତ୍ର କିସ ଗୋଟେ କଥା ନାହିଁ କିଏ କ'ଣ କହୁଛି ମେଘ ଦୁଲୁକୁଛି ତାଇଁରେ ବନ୍ୟା ହେଇଗଲାଣି ସେଇଭଳିଆ କଥା ଇଏ ଅଙ୍ଗନବାଡି ଛାତ କିଅଣ ପକାଉଛନ୍ତି ଇଏ ଆସିକି ବିଧାନସଭାରେ ବସିବେ ଅପେକ୍ଷା କର ଟୋଟାଲି ଆସିକି ତାଙ୍କର ଦଳ ବଳ ଘେନି ନେତା ମନ୍ତ୍ରୀ ଆସିକି ଆମ ବିଧାନସଭାରେ ବସିବେ ତମ ମୁହଁରେ ଜବାବ ଦେବେ ଆଉ ତମକୁ ଘରକୁ ବିଦା କରିଦେବେ ରହିଥା ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ ଅଙ୍ଗନବାଡି ଘର ହଉଛି ଛାତ ପଡ଼ିଆ ପର୍ଯ୍ୟନ୍ତ ଗଲେଣି ତାଙ୍କ ବିଡିଓ ତାଙ୍କ ଏଏସ୍ଆଇ ତାଙ୍କ ସରପଞ୍ଚ ଯାଇକି ତାକୁ ବନ୍ଦ କରୁଛନ୍ତି ଅଥଚ ରାଜସ୍ୱ ମନ୍ତ୍ରୀ କହୁଛି ଆମ ପାଖରେ କିଛି ଖବର ନାହିଁ ଏ ଯୋଉ କୁଲୁ କୁଲୁ ହେଇ ବସି ପଡ଼ୁନ ସେଇ ମିଡିଆ ସାମ୍ନାରେ ଗୋଟେ କିଅଣ କହିଦେବ ସେ ବିଧାନସଭାରେ ଯାଇକି କିଅଣ କିଅଣ କହିଦେବ ପ୍ରାକ୍ଟିକାଲ ଜିରୋ ଗ୍ରାଉଣ୍ଡକୁ ଯଦି ଆସିକି ଦେଖିବ ଚିତ୍ରଟା ଏମିତିଆ ଲୋକମାନେ ତାଙ୍କେ କଥା ଶୁଣୁଛନ୍ତି ତାଙ୍କେ ଭୋଟ ଦଉଛନ୍ତି ତାଙ୍କଠୁ ଜମି ପଟା ଆଣୁଛନ୍ତି ତାଙ୍କେ କଥା ଶୁଣୁଛନ୍ତି ତମକୁ ପଚାରି ଯାଉନାହାନ୍ତି ଆଉ ତମର ବି ଦମ ନାହିଁ ସେଇଠି ଯାଇ କ'ଣ କିଛି କହିବ ଥରେ ଯାଇଥିଲ ମନେ ଅଛି ଯୋଉ ବେଜିତ କରିଦେଲେ ତାଙ୍କର ଆନ୍ଧ୍ରମନ୍ତ୍ରୀ କେମିତି ବେଜିତ କରିଦେଲେ ଆରେ ସିଏ ତ ବେଜିତ ହେଲେ ହେଲେ ଯାହା ହଉ ବିରୋଧୀ ଦଳର ଲୋକମାନେ ହେଇକି ବି ସେଠିକି ଯାଇକି ଅପଦସ୍ତ ହେଇକି ଆସିଲେ କିନ୍ତୁ ଆମ ସରକାରୀ ଦଳର ଲୋକ ନା ନା ତାଙ୍କର ଗୁଟୁରୁକୁ ଖରାପ ହେଇଯିବ ସେଠିକି ଯିବେ ଜମା ଯିବେନି ନିଜ ଘରୁ ଚେନ୍ନାଇ ଦବନି କିନ୍ତୁ ରାଜ୍ୟରୁ ଫାଳେ ଦେଇଦେବ ତମ ହାତରୁ ଯାଉଛି କିଏ ବିଭିନ୍ନ ଅଞ୍ଚଳରୁ ଯୋଉ ବାରମ୍ବାର ଆନ୍ଧ୍ରପ୍ରଦେଶ ମାଡି ବସୁଛି ଗାଁ ଯାକୁ ତାକୁ ପୋଲିସ ଫୋର୍ସ ଲଗେଇ ଆମର ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଫଆଇଆର କରନ୍ତୁ ଆଜ୍ଞା କରିବ କିଏ ଆମ ସରକାର ତ ସେ କ'ଣ ଜାଣିନାହାନ୍ତି ଆମେ ବୁଦ୍ଧି ଦବୁ ଆପଣ ବୁଦ୍ଧି ଦେବେ ସିଏ ଶୁଣିବେ ସେ ପୁରା ବଡ଼ ବୁଦ୍ଧିଆ ପିଲ ତାଙ୍କ ବୁଦ୍ଧି କିଅଣ ଘାସ ଚରିବାକୁ ଯାଇଛି ସିଏ ଆସିକି ଜମି ନେଇଗଲେଣି କେଡ଼େ କଥା କହୁଛଥିବା ଆଉ ପୋଲିସ କିଅଣ ଲଗେଇବେ ସେମାନେ ପରା ହାତରେ ସବୁ ସବୁ ତାଙ୍କ ହାତରେ ସେ ସବୁ କରିପାରିବେ ସେ ଶୋଇଛନ୍ତି ଜାଣିଶୁଣା ନିଦରେ
କେହି ଉଠେଇ ପାରିବେନି କି ତାଙ୍କୁ କେହି ମୁଦି ଦେଇପାରିବେନି। ଆଜ୍ଞା ଏସବୁ ବାବଦରେ କଷ୍ଟ ପାଇବା ଫାଇନାଲି ଆମେ ଆମ ରାଜ୍ୟରୁ ଫାଳେ ସେମାନେ ନେଇଯିବେ ଆମ ଉପରେ ଆସିକି ରାଜତ୍ୱ ଚଲେଇବେ। ଆଜ୍ଞା ଦେଖନ୍ତୁ ସେମାନେ ବହୁତ ଚାଲାକ ଆଉ ଆପଣମାନେ ବି ସେଇ ଭିତରୁ ଜଣେ। କ'ଣ ପାଇଁ ଯିଏ ଟଙ୍କାଟା ନଗେଇଥିବ 100 ଟଙ୍କା ଉଠେଇଲା ପର୍ଯ୍ୟନ୍ତ ସେ ଛାଡ଼ିବନି। ଆଉ ସିଏ କ'ଣ ମାହାଳିଆ ଏମାନଙ୍କୁ ଜମିପଟା ଦେଇଦେଉଛନ୍ତି। ବିଭିନ୍ନ ଅଞ୍ଚଳରୁ ଯେଉଁ ବାରମ୍ବାର ଆନ୍ଧ୍ରପ୍ରଦେଶ ମାଡ଼ି ବସୁଛି ଗାଁ ଯାକୁ, ତାକୁ ପୋଲିସ ଫୋର୍ସ ଲଗେଇ ଆମର ଓଡ଼ିଶା ପୋଲିସ ଲଗେଇକିରି ସେମାନଙ୍କୁ ବିଦାୟ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଫ୍ଆଇଆର୍ କରନ୍ତୁ। ଆଜ୍ଞା ଏଠି ପରା ଆମ ରାଜ୍ୟରେ ଆମ ଲୋକଙ୍କୁ ଖାଇବାକୁ ଦେଲା ବେଳକୁ ଆମ ଅବସ୍ଥା ଖରାପ ହେଇଯାଉଛି, ଆଉ ତାଙ୍କ ରାଜ୍ୟରେ କ'ଣ ଲୋକ ଅଭାବ ଅଛନ୍ତି ଯେ ସେ ଆମ ରାଜ୍ୟକୁ ଆଉଛନ୍ତି ସେବା କରିବାକୁ? ଇଏ ସେବା ନୁହଁ, ଏବେ ଦେବେ ପରେ ସବୁ ଚଳୁ କରିକି ନେବେ। ନେଇ ସାଇଲେଣି ତ, ଆଉ ନେବେ କ'ଣ? ନେଇ ସାଇଲେଣି। ଜୁଲାଇ 8 ତାରିଖରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ଶ୍ରୀ ରାଜନ ଦରା ନେରେଡ଼ିୱାଲସା ତାଡ଼ିୱାଲସାକୁ ଆସିଥିଲେ, ଏଇଟା ସତ୍ୟ, ଏବଂ ଲୋକଙ୍କୁ କିଛି ସାମଗ୍ରୀ ବାଣ୍ଟିବା ମଧ୍ୟ ସତ୍ୟ। ଆଜ୍ଞା ଆପଣ ଏତିକି କଥା କହୁଛନ୍ତି ତ, ଚାନ୍ଦିନୀ ପାଖରେ ଆହୁରି ଖବର ଅଛି। ଇଏ ଗୋଟେ ନୁହେଁ, ଏମିତି 9 ଜିଲ୍ଲାରେ ସୀମା ଯୁଦ୍ଧ ଚାଲିଛି, ବୁଝିପାରିଲେ? ସୀମାକୁ ଫାଡ଼ିକି ଆମ ରାଜ୍ୟରେ ପଶିଲେଣି, ଆଉ ଆମ ଲୋକମାନଙ୍କୁ ହତିଆର କରିକି ସେମାନେ ନେଲେଣି। ଆହୁରି ଗୋଟେ କଥା, ମୁଁ ଲୋକମାନଙ୍କୁ ବିଲକୁଲ ଭୁଲୁ ଦେବି ନାହିଁ। ତାଙ୍କର ଅଭାବ ପଡ଼ିଲାଠୁ ସିନା ତମେ ତାକୁ ଫୁଲଫିଲି ନକଲାଠୁ ସିଏ ଯିଏ ଆଉଛନ୍ତି ତାଙ୍କେ ସିଏ ତାଙ୍କର ହେଇଯାଉଛନ୍ତି। ଆଉ ଯଦି ତମେମାନେ ଫୁଲଫିଲ୍ କରିଥାନ୍ତ, ତାଙ୍କେ ପାଠ ପଢ଼ିବା କଥା ବୁଝିଥାନ୍ତ, ତାଙ୍କ ରାସନ କଥା ବୁଝିଥାନ୍ତ, ସେମାନେ କେମିତି ବଞ୍ଚିବେ ସେଟା ବୁଝିଥାନ୍ତ, ତାହେଲେ ଏ ନବତ ଆସିନଥାନ୍ତା। ହେଲେ ଏସବୁ ଚକ୍କରରେ ଏବେ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, ହଁ କି ନାହିଁ? ଭୋଗିବାକୁ କ'ଣ ପଡ଼ିବ କି? ଏଇଠି ପୁରା ନିଜ ଦଳର ଲୋକମାନେ ବିଧାନସଭାରେ କ୍ୱେଶ୍ଚିନ୍ କଲେଣି, ଆଉ ଭୋଗିବାକୁ କ'ଣ ପଡ଼ିବ? ସେମାନେ ବି ଜାଣିଲେଣି ଏସବୁ ଯେଉଁଟା ବି ହେଉଛି ଖରାପ ହେଉଛି। ସେମାନେ ଯେମିତି 9 ଜିଲ୍ଲା ମାଡ଼ି ମାଡ଼ି ବସି ଆସିଲେଣି, କେଉଁଦିନ ଆସିକି ରାଜଧାନୀ ବି ମାଡ଼ି ବସିଥିବ, ଆ କରି ଅନେଇଥିବ, କିଛି କରିପାରିବେ ସେଇଟା ଯେମିତି ନ ହେବ ଆଗକୁ ଜାଗ୍ରତ କରି ଆପଣ ଜାଣିଛନ୍ତି କେଉଁ ପଟେ କ'ଣ କଲେ କିସ ହେବ, ହେଲା ନା? ହଁ।